ଧ୍ରୁବଙ୍କ ପ୍ରସଙ୍ଗ ତା ଭିତରେ ଲେଖାଗଲା। କେମିତି ଧ୍ରୁବ କେମିତି ପିଲାଟିଏ। ସେଥିପାଇଁ ମୋ ପୂର୍ବାଚାର୍ଯ୍ୟମାନେ ଆମମାନଙ୍କୁ ଶିଖାଇ ଦେଇଛନ୍ତି, ମୋ ବାପା ମା ମାନଙ୍କୁ ଶିଖାଇ ଦେଇଛନ୍ତି କେମିତି ଆମେ ପିଲାମାନଙ୍କୁ ଗଢ଼ିବା। ଲାଳତେ ପଞ୍ଚବର୍ଷାଣି ଦଶବର୍ଷାଣି ତାଡ଼ୟତେ ପ୍ରାପ୍ତେ ଷୋଡ଼ଶେ ବର୍ଷେ ପୁତ୍ରେ ମିତ୍ର ବଦାଚରେ ପୁତ୍ରେ ମିତ୍ର ବଦାଚରେ। କଥାଟା ବୁଝିବାର ଅଛି ନା? ଆଉ ଶ୍ଳୋକ ତ ଅନେକ ଲେଖାଯାଏ ଶାସ୍ତ୍ର ଭିତରେ, ଯଦି ସେଇ ଶ୍ଳୋକଟା ଦିଏ ଆମ ଜୀବନ ଚର୍ଯ୍ୟାରେ ନ ଲାଗିବ। କ୍ଷୀର ଅଛି, ସେ କ୍ଷୀରକୁ ନେଇକି କିଏ ନେଇକି ଷ୍ଟିମ୍ ତିଆରି କରୁଛି, କିଏ ନେଇକି ମିଠା ତିଆରି କରୁଛି, କିଏ ନେଇକି ଦହି ତିଆରି କରୁଛି, କିନ୍ତୁ ସେଇ କ୍ଷୀରରୁ ତିଆରି ହେଇଥିବା ଜିନିଷ ମୂଲ୍ୟ କିନ୍ତୁ ଅଲଗା ଅଲଗା। କାହା କିଲୋ 100, କାହା କିଲୋ 500, ପୁଣି କାହା କିଲୋ ହେଉଛି 1000, ମୂଲ୍ୟ ଅଲଗା ଅଲଗା। ତମେ କେମିତି ତିଆରି କରିପାରିବ? ତିଆରି କରିବାର ଲୋକ ହେଉଛନ୍ତି ପ୍ରଥମେ ହେଉଛି ଘର ପରିବାର ଭିତରେ ବାପ ମା। ତେଣୁ ପ୍ରିୟ ସଜ୍ଜନ, ସେ କହୁଛନ୍ତି ଲାଳ ଏତେ ପଞ୍ଚବର୍ଷାଣି, ତାକୁ ଲାଳନ ପାଳନ କର। ଛୋଟ ଛୁଆକୁ ଏମିତି ଲାଳନ ପାଳନ କରିବ, ଏମିତି ଖାଇବାକୁ ଦେବ, ସୁନ୍ଦର ଫାଷ୍ଟଫୁଡ଼ ନୁହଁ, ଭଲ ଭଲ ଖାଦ୍ୟ ଖାଇବାକୁ ଦେବ। ଯେଉଁ ଖାଇବା ଦ୍ୱାରା, ଦେଶୀ ଖାଦ୍ୟ ଖାଇବା ଦ୍ୱାରା ଯେମିତି ସେ ହୃଷ୍ଟପୃଷ୍ଟ ହବ। ପୁଣି କହୁଛନ୍ତି ଦଶ ବର୍ଷାଣି ତାଡ଼ ଏତେ, 10 ବର୍ଷ ଏମିତି ତାଙ୍କୁ ଦେବ, ଶିକ୍ଷା ଦେବ, ସଂସ୍କାର ଦେବ, ଏବଂ ତାକୁ ଯେଉଁ ସମୟରେ ଶାସନ କରିବା କଥା ଶାସନ କରିବ। ସେ ଶିକ୍ଷା ପାଇବ, ସଂସ୍କାର ପାଇବ, ଗୁରୁ ଗୁରୁଜନୁ କେମିତି ସେବା କରିବ ସେ କଥା ଜାଣିବ। ତାପରେ କହୁଛନ୍ତି ପ୍ରାପ୍ତେ 16 ବର୍ଷ, 16 ବର୍ଷ ଯେତେବେଳେ 16 ବର୍ଷ ହେଇଯିବ ନା, ତା ସହିତ ଆପଣ ସାଙ୍ଗ ହେଇକି ମିଶିବେ, ବନ୍ଧୁ ଭଳି ମିଶିବେ। ନଚେତ ଆପଣମାନେ କହିଲେ, ଏତେ ବାପା ମା ବଡ଼ ମାନେ ଶ୍ରବଣ କରୁଛନ୍ତି, 16 ବର୍ଷ ପରେ କୌଣସି ପିଲା କେତେବେଳେ ବାପା ମାଙ୍କର କଥାକୁ ମାନିବା କ'ଣ ସମ୍ଭବପର ହବ? ତାପରେ ଆପଣ ଚେଷ୍ଟା କରିବେ, କ'ଣ କରିବି, ମୋ ପୁଅଟା କଥା ମାନୁନି, ମୋ ଝିଅଟା କଥା ମାନୁନି, ତାପରେ ହବ? ତା ପୂର୍ବରୁ ଆମକୁ ସେଇ ବାଟ ଦେଇକି ନେବା ପାଇଁ ପଡ଼ିବ। ଆଉ ସେତେବେଳକୁ ଆମକୁ ତାକୁ ସାଙ୍ଗ ଭଳି ମିଶିବା, ନଚେତ ତା ଜୀବନର ଦୁଃଖକୁ କାହା ପାଖରେ ସେ କହିପାରିବନି, ଆମ ପାଖରେ କହିପାରିବନି। ଆମେ ତାକୁ ବନ୍ଧୁ ଭଳି ମିଶିବା,